ହୋଲିରେ ତତାଇବ ଖରା 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ହୋଲିରେ ଛଟପଟ କରିବ, ଡହ ଡହ କରିବ ଖରା ଏବଂ ରାଜ୍ୟରେ ଅଧିକାଂଶ ସ୍ଥାନରେ ରାତି 35 ଡିଗ୍ରୀ ଉପରେ ଥିବାବେଳେ ଆଗକୁ ଆହୁରି ବଢ଼ିବ। ଆସନ୍ତା 4 ଦିନରେ ମାତ୍ର ତାପମାତ୍ରା 4 ଡିଗ୍ରୀ ତାତି ବଢ଼ିବ। ଆଭ୍ୟନ୍ତରୀଣ 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ରବିବାର ବଲାଙ୍ଗୀରରେ ଦିନ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ରହିଛି। ଟିଲାଗଡ଼ରେ 38.2, ମାଲକାନଗିରିରେ 38, ବାରିପଦାରେ 37, ଭବାନୀପାଟଣା ଓ ନୟାଗଡ଼ 37 ଡିଗ୍ରୀ ରେକର୍ଡ ରହିଛି। ରବିବାର 24 ସହର ତାପମାତ୍ରା 35 ଡିଗ୍ରୀ ଓ ଏହାଠୁ ଉପରେ ଥିଲା। 25 ଓ 26 ତାରିଖ 2 ଦିନ ରାଜ୍ୟରେ କିଛି ସ୍ଥାନରେ କାହିଁକି ନା ବର୍ଷା ହୋଇପାରେ। 25ରେ ବରଗଡ଼ ଓ ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 26ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।